ଆମର ଗ୍ରାମ ସ୍ପଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସକାଳ ସକାଳ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି, ଦିନଯାକର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ତ ଚାଲ, କାଲିଠୁ ତ କାର୍ତ୍ତିକ ମାସ ଷ୍ଟାର୍ଟ ହୋଇଯିବ, ଆଉ ଆମର ତୁଳସୀ ପୂଜା ହୁଏ। ତ ମମି ସବୁ ବର୍ଷ କରନ୍ତି କାର୍ତ୍ତିକ ମାସ, କାରଣ ସେ ଆଗରୁ କରିଆସିଛନ୍ତି। ଆଉ ତୁଳସୀ ପୂଜା ମମି ସବୁ ବର୍ଷ କରନ୍ତି, ଏ ବର୍ଷ ତାଙ୍କ ଦେହ ଭଲ ନାହିଁ, କରିପାରିବେନି। ନର୍ମାଲି ପୂଜା ମୁଁ କରେ, କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ପୂଜାଟା ମମି କରନ୍ତି, କାହିଁକିନା ମୁଁ ରୋଷେଇବାସ ଯାହା କରେ ସେ ସକାଳୁ ରାତି 5ଟାରୁ ଉଠିକି ପୂଜା କରନ୍ତି। ତ ଏ ବର୍ଷ ମମିଙ୍କର ଦେହ ଖରାପ, ତ ଏ ବର୍ଷ ମୁଁ ହିଁ କରିବି ତୁଳସୀ ପୂଜା। ଅନ୍ୟ ଟାଇପ୍ରେ ମୁଁ କରେ, କିନ୍ତୁ କାର୍ତ୍ତିକ ମାସ ତାକୁ ମମି କରନ୍ତି। ଆଉ କାହିଁକିନା ସକାଳୁ ସକାଳୁ ପୂଜା ହେବେ, ତ ଇଆଡ଼େ କାମ ରହିଯାଏ, ତ ସକାଳୁ ପୂଜା କରି ହୁଏନି, କିନ୍ତୁ କାଲିଠୁ କରିବାକୁ ପଡ଼ିବ। ଚାଲ ଆଜି ତ ପୁରା ପରିଷ୍କାର ପରିଚ୍ଛନ୍ନ କରିକି ପୁରା ପରିଷ୍କାର ଧୁଆ ହୋଇଯାଇଛି, ତୁଳସୀ ଗଣେଶ ମା ଲକ୍ଷ୍ମୀ ବୃନ୍ଦାବତୀ ସମସ୍ତେ ପୁରା ପରିଷ୍କାର ପରିଚ୍ଛନ୍ନ, ଯାହା କଳାଫଳା ହେଇଥିବା ସବୁ ମଜାମଜି ପରିଷ୍କାର ପୁରା କ୍ଲିନ୍ ହୋଇଯାଇଛି। ଆଉ ଉପର ବଳିକି ସବୁ ବର୍ଷ ହିଁ ଏମିତି ହୁଏ, ଉପର ବଳିକି କଲର୍ ପ୍ରିଣ୍ଟ ଦିଆହେବ ସବୁ ଠାକୁରଙ୍କ ଠେଇ, ତାପରେ ଦେଖିବା ଆମେ। ତ ଚାଲ ଦେଖିବା କେମିତି ଧୁଆଧୁଇ ସବୁ ହୋଇଛି। ତ ଦେଖିପାରିବେ ଗଣେଶ ତ ବସିଛନ୍ତି, ଆଉ ପୁରା ପରିଷ୍କାର ପରିଚ୍ଛନ୍ନ ସବୁ ଧୁଆ ହୋଇଯାଇଛି। ଏତେ ସୁନ୍ଦରରେ ପରିଷ୍କାର ପରିଚ୍ଛନ୍ନ ପୁରା ଧୁଆ ହେଇ ପରିଷ୍କାର ହେଇକି ବସିଛନ୍ତି ଗଣେଶ। ଆଉ ଏଠି ବି ଯାହା ଥିଲା ସବୁ କଢ଼ା ହେଇକି ଫୋପଡ଼ା ହେଇଗଲା, ତାକୁ ପୁରା ପରିଷ୍କାରରେ ମାଜି ଦେଇକି ଚାଲ। ଏହା ହେଉଛି ଲକ୍ଷ୍ମୀଙ୍କର ପୁରା ପରିଷ୍କାର ପରିଚ୍ଛନ୍ନ ହୋଇଯାଇଛନ୍ତି ସବୁ। ଖାଲି କାଲି ସକାଳୁ ଏଠି କପଡ଼ା ଦିଆହେବ, ଏଠି ବି କପଡ଼ା ଦିଆହେବ। କାର୍ତ୍ତିକ ମାସ ତୁଳସୀ ପୂଜା, ଏଠି ବି ଦେଖିପାରିବେ ସବୁ କଳା ହୋଇଯାଇଥିଲା, ଏସବୁ ଉପର ବଳି ସବୁ କଲର୍ ହୋଇଯିବ, ମୁଁ ଦେଖାଇଦେବି କେମିତି ସୁନ୍ଦର କଲର୍ ହେବ। କଲର୍ ହୋଇକି ସବୁ ବର୍ଷ ଆମର ଏଠି ଜଗନ୍ନାଥ ବଳଭଦ୍ର ଆଉ ସୁଭଦ୍ରା ମା ତିନିଟା ମୂର୍ତ୍ତି ହୁଏ, ତ ଏ ବର୍ଷ ବି ହେବ। ତ ଦେଖିବା, ତ ଉପର ବଳିକି ମୁଁ ଦେଖାଇବି। ତ ଚାଲ ଏବେ ଉପର ପୂଜା କରିଦେବା ଯାଇକି। ଦେଖିପାରିବେ ଆପଣ ଗଛ ତ ମରିଲା ଭଳିଆ ହେଇଗଲାଣି, ବେଶୀ ଛୁଇଁ ନାହିଁ। ତ ଯେଉଁ ଡାଳରେ ଥିଲା, ତ ବାପାଙ୍କର ତ ଡ୍ୟୁଟି ରହୁଛି, ଯାଇପାରୁନାହାନ୍ତି, ଏ ଯେଉଁ ପାରିପାରୁନାହାନ୍ତି, ତ ଆଜି ସନ୍ଡେ ଅଛି ବୋଲି ପାରିଛନ୍ତି। ଆଉ କିଏ ପାରିବ, ସବୁ ମୋଟା ମୋଟା ହେଇଯାଇଛି। ଏଇଟା ଆଗରୁ ମୋଟା ଥିଲା, ଏଇଟା ଏଇଟା ମୋଟା ଥିଲା, ସେଇଟା ହେବନି, ସେଇଟା କିଛି ହେବନି ଯେ, ଏଇଗୁଡ଼ା ହେବ, ଏଇଗୁଡ଼ା ବାଦଲେ ହେବ। ଆଉ ବହୁତ ଦେଖିପାରିବେ ଲେପ୍ଟୁ ଗଲା ଆଣିକି ଦେଇକି ଗଲା, ଆଳୁ ଆଉ କଦଳୀ ଟମାଟୋ ବାପା ଛାତ ଉପରୁ ଛୁଇଁ ପାରୁଛନ୍ତି, ତ ଦୁଇଟା ଯାକ ଛାତ ଉପରେ ଉତ୍ପାତ ହେଉଛନ୍ତି। ତଳକୁ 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 ଗଲା ତଳକୁ ଗଲା ଛୁଇଁ ଗୁଡ଼ାକ ସବୁ କେତେ ବୁଢ଼ା ହେଇଯାଉଛି, କେତେ ପାକଳ ହେଇ ପାରିବାକୁ ଲୋକ କେହି ନାହିଁ, କେହି ନାହାନ୍ତି ପାରିବ ବୋଲି ମୋତେ ଦେଖିକି ବାପା ଆଜି ପାରୁଛନ୍ତି। ଖାଲି ବରକୋଳି ପଇଲା ଭଳିଆ ପଡ଼ୁଛି, ସାଉଣ୍ଡ କୁଆଡ଼େ ଜୋର ହେଉଛି। ଏମିତି ଭାତ ନ ଖାଲିରେ, ଆଉ ଚାଲ ଦେଖିବା ଲଞ୍ଚରେ କ'ଣ ହେଉଛି। ଦେଖିପାରିବେ ସାର୍, ଜଣେ ପଚାରିଥିଲେ ଭାତଟା କେମିତି ଲଞ୍ଚରେ ଅଛି, ତ ଭାତ ଚାଉଳ ଧୋଇ ସାରିଲା ପରେ ଏତିକି ମାପିବ, ଏତିକି ମାନେ ଯେତିକି ଚାଉଳ ତମେ ବି ପକା, ଗ୍ଲାସ୍ ପକା, ଦୁଇ ଗ୍ଲାସ୍ ପକା, ତା ଚାଉଳ ଉପରେ ଏତିକି ପାଣି ଦେବ, ଏତିକି ପାଣି ଦେଲେ ଭାତ ବହୁତ ବଢ଼ିଆ ହେବ। ଚାଲ ଭାତ ବସାଇଦେବା। ଏ ବି ଛୁଇଁ ତ ଗଛ ଛୁଇଁ ଆପଣ ଦେଖୁଥିଲେ କି ମୋ ବାପା ପାରୁଥିଲେ, ତ ତାକୁ ମୁଁ କାଟିଦେଇଛି, ଆକୁ ସାଧାରେ ମାଜିଦେ, ଆମେ ବି ଖାଲି ହେମିତି ଖାଇପାରିବୁ, ବାପା ଆମେ ଭାତରେ ଖାଇବେ। ଚାଲ ତାକୁ ବସାଇଦେବା, ଛୁଇଁରେ ତ ଖାଲି ଲୁଣ ହଳଦୀ ପକାଇ ବସାଇଦେବା। ପ୍ରେସର୍ ଭାତ ବହୁତ ସହଜ, ବହୁତ ଇଜି, ଆଉ ବହୁତ ବଢ଼ିଆ ଭାତ ବି ହେବ, କାରଣ ଏଥିରୁ
ପେଜ ଗାଳିଦେଲେ ସାର୍ ମାନେ ତ ଭଲ ପାଉନାହାନ୍ତି ଖାଇବାକୁ, ଆଉ ତାଙ୍କର ଅଭ୍ୟାସ ତ ଆଗରୁ ମମି ଏମିତି ପ୍ରେସର୍ରେ ହିଁ ରାନ୍ଧନ୍ତି, ତ ସେଇଥିପାଇଁ ସେ ଗଳା ଭାତ ଖାଇବାକୁ ଭଲ ପାଆନ୍ତିନି, ତ ପ୍ରେସର୍ରେ ରାନ୍ଧିଲେ ସେଇଥିରେ ହିଁ ପେଜ ମରିଯିବ, ଭାତଟା ଟେଷ୍ଟ ଲାଗିବ। ଅରୁଆ ଚାଉଳ ହେଲେ ବି କ'ଣ ହବ, ଆମେ ତ ସବୁବେଳେ ଆକୁ ଖାଉଛୁ ଆମର ଇଏ ଉଷୁନା ଭଳିଆ। ଚାଲ ଛୁଇଁରେ ବି ଲୁଣ ହଳଦୀ ପକାଇଦେବା, ଏପରେ ଡାଲି ପାଇଁ ସଜାଡ଼ି ଦେବା। ତ ମୁଁ ଅରୁଆ ଲୁଣ ହଳଦୀ ପକାଇଦେବି, କାହିଁକିନା ଛୁଇଁ ଭଜା ତ ବହୁତ ଛୁଇଁ କାଟିଛି, ଆଉ ସେଇତ ବାପା ମମି ଦୁଇଜଣ କେତେ ଛୁଇଁ ଖାଇବେ, ପିଲା ବି ମଞ୍ଜି ଖାଇବେ, ଛୁଇଁରୁ ମଞ୍ଜି ଭଲ ପାଉଛନ୍ତି ଖାଇବାକୁ। ଲୁଣ ଏଇଟା ହେଉଛି ଅରୁଆ ଲୁଣ, ଅରୁଆ ଲୁଣ ଅରୁଆ ହଳଦୀ ମୁଁ ସବୁ ଅଲଗା ରଖେ। କାର୍ତ୍ତିକ ମାସ ମାସ ଯାକ ତ ମୁଁ ବିନା ପିଆଜ ରସୁଣରେ ହିଁ ଖାଇବା ଖାଇବି, ତ ସବୁ ସାଧା। ତ ଚାଲ ଏବେ ତାକୁ ଲେଉଟି ଲେଉଟି କରି ଘୋଡ଼େଇ ଦେବା। ଅରୁଆ ଡଙ୍କି, ଅରୁଆ ପିଠା, ତ ସବୁ ଅରୁଆ ମାନେ ବିଲକୁଲ ଏଥିରେ ଆଇଁଷ ଲାଗିବନି, ବିନା ସିଝିଯିବ। ତାପରେ ତାକୁ ଭାଜିଦେବା। ଆମ ଗଛ ଛୁଇଁ ତ ବହୁତ ବଢ଼ିଆ ଟେଷ୍ଟ, ସେ ବସିଥାଉ। ଏପରେ ଆମେ ସଜାଡ଼ି ଦେବା ଡାଲି ପାଇଁ। ମମି କହିଲେ ଖାଲି ଟିକେ ଡାଲି ଆଉ ଟିକେ ଭଜା କରିଦେ, ଦୁଇ ଜଣ ଖାଇବେ ସେଇଥିପାଇଁ। ଆଉ ଏଠି ବି ଦେଖିପାରିବେ ମୁଁ ଶାଗୁ ବତୁରେଇ ଦେଇଛି, ଫୁଲ ହୋଇଗଲାଣି। ତ ଶାଗୁ କଦଳୀ ଚକଟିକି ଖାଇବା, ପଣା ଆଜି କରିବିନି। ମୁଁ ଯେମିତି ଖାଏ ଗାଁରେ ସବୁବେଳେ ଶାଗୁ କଦଳୀ ନଡ଼ିଆ ପକାଇକି, ତ ସେମିତି ଆଜି କରିବି ଗୋଟେ ନୂଆ ଜିନିଷ ଆପଣ ଦେଖିପାରିବେ, କଞ୍ଚା ଶାଗୁ। ତ ଚାଲ ପିଆଜ ମୁଁ ସବୁ ରେଡ଼ି କରି ରଖିଦେଇଛି, ପିଆଜ, ଭେସୁଙ୍ଗା ପତ୍ର, ରସୁଣ, କଞ୍ଚାଲଙ୍କା, ଟମାଟୋ, ଆଳୁ ଆଉ ଜାଇ। ତ ଚାଲ ଏପଟେ ବସାଇଦେବା। ଏଠି ବି ମୁଁ ପକାଇ ସାରିଲିଣି ଜିରା ସୋରିଷ, ପାରିବେ ତ ବାପା ମମି ଖାଇ ବସିଛନ୍ତି। ଖାଲି ତ ଡାଲି ଆଉ ଭଜା କହିଲେ କରିବାକୁ, ଖାଲି ଡାଲି ଆଉ ଛୁଇଁ ଭଜା, ଆଉ ବାପା ତ ଟିକେ ଦହି ଖାଉଛନ୍ତି, ମମି ମନା କରେ ଦହି ଖାଇବାକୁ। ଛୁଇଁ ଖାଇନ? କହୁଛି ନା କଷି ପୁରା ସବୁ ଯାକ ମୋଟା ମୋଟା, ଏଡ଼େ ଏଡ଼େ ମୋଟା ହେଇଛି, ଦେଖିଲା ବେଳକୁ ମୋଟା ଦେଖାହେଉଛି, କିନ୍ତୁ ଭାଜିଲା ବେଳକୁ ପୁରା କଷି ବାହାରେ ନେଇକି ଲାଗି ମମି ଦୁଇଟା ଥୋଇ ଦେଇଛନ୍ତି, ଦେଖିବା ତ କଲ୍ୟାଣୀ ଭାବ। ଠିକ୍ ଅଛି ନା? ଆମ୍ବୁଲ ଟମାଟୋ ମଟ ପଡ଼ିଛି ନା, ଦେଖ ଖା ଯଦି ଇଏ ଭଲ ଅଛି ଖାଇବ ରଖିବ ନହେଲେ। ତ ମର୍ଣ୍ଣିଂରେ କହୁଥିଲେ କି ସାର୍ ଆସିକି କଲର୍ ଦେ ବାପା ଦେବେ ବୋଲିକି, ତ ସାର୍ ଟିକେ ଲେଟ୍ କରି ଆଣିନଥିଲେ ଝିଆ, ତ ସେଇଥିପାଇଁ ସାର୍ ଏବେ ଆଣିକି ଆସିକି କଲର୍ ଦେଉଛନ୍ତି। କହିଲି ନା କଣ୍ଟେ କଥା ଶୁଣ ବୋଲି ଗାଁ ସାର୍ ବଢ଼ିଆ ବଢ଼ିଆ କଲର୍ ସବୁ ଆଣିଛନ୍ତି, ପିଙ୍କ, ୟେଲୋ, ଗ୍ରୀନ୍, ତ ସବୁ ମିକ୍ସ କଲର୍ ଦେଉଛନ୍ତି। କଲର୍ ଦେଇସାରିଲା ପରେ ଆମେ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଆଉ ଜଗନ୍ନାଥ କରିବେ ନା ଏଠି? ଆଉ ଜଗନ୍ନାଥ ବି କରନ୍ତି ସବୁ ବର୍ଷ, ଆର ବର୍ଷ ଆମର ତ ବର୍ଷିକିଆ ଯାଇନଥିଲା ସେଥିପାଇଁ କିଛି ହେଇନଥିଲା, ଆଉ କିନ୍ତୁ ଏ ବର୍ଷ ହେବ ନହେଲେ ସବୁ ବର୍ଷ କଲରିଂ ହେଇକି ଠାକୁରଙ୍କୁ ଝିଅ ଏ ଖସି ପଡ଼ିବ ନା, ଦୀପ ଲାଗିଛି ଫୁଲ ନେଇଯା ମାଗୁ ଦେଇ ଏଠି। ଏଇଟା କ'ଣ ପିଙ୍କ କଲର ମାରିଛ ଗୋଟେ ବରସ୍ତ ଜମା ଆଉନି ସାର୍, ତ ଗୋଟେ ବରସ୍ତ ମାରିଛନ୍ତି ତ ପୁରା ଫୁଲ୍ କଲରିଂ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ତାକୁ ଗଣେଶ ବାବା ଅନେଇକି ବସିଛନ୍ତି, ମଶା କାମୁଡ଼ୁଛି କି?
ଭିତରେ ଘୁଷି କ'ଣ ହେଲା ଦୀପଟା ବୁଝି ଯାଇଛନ୍ତି ତ ସାର୍ କଲର୍ କରନ୍ତୁ, ୟା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁ କଲର୍ ପୁରା ଫାଇନାଲ୍ ହେଇଗଲେ ମୁଁ ଦେଖେଇବି। ହାଏ ଗାଇ, ଜୟ ଜଗନ୍ନାଥ, ଆପଣଙ୍କୁ ଆମ ସମସ୍ତଙ୍କୁ ସ୍ୱାଗତ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼ ଇଭିନିଂ। ଆଜି ରୋଷେଇ ତ କିଛି ନାହିଁ, କାରଣ ଆଜି ହେଉଛି ସନ୍ଡେ, କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ତ ଚାଲ ଦେଖିବା, ମୁଁ ତ ପିଆଜ ରସୁଣ ପୁରା ଟୋଟାଲି ମାସେ ଯାକ ହିଁ ଖାଇବିନି, ପିଆଜ ରସୁଣ ନାହିଁ, ପୋଡ଼ାପୋଡ଼ି ନାହିଁ, ମାଇଁ ସହିତ ମୁଁ ଖାଏ ନାହିଁ। ଆଉ ମାନେ ମୁଁ ବାହାର ଜିନିଷ କିଛି ବି ମାନେ କେବଳ ଥଣ୍ଡାକୁ ଆଇସ୍କ୍ରିମ୍ ଛାଡ଼ିଦେଲେ ମୁଁ କାର୍ତ୍ତିକ ମାସରେ ବାହାର ଜିନିଷ କିଛି ବି ମାନେ ଖାଏନି କି ପିଏନି। ଆଉ ଆଜି ବୋଲି ନୁହଁ, ସେଇଟା ମୁଁ ପିଲାଦିନୁ ହିଁ। ତ ଚାଲ, ଆଉ ଆଜି ତ ସନ୍ଡେ, କାଲିଠୁ ତ ସୋମବାର ଷ୍ଟାର୍ଟ ହେଇଯିବ କଷା, ତା'ପରେ କାର୍ତ୍ତିକ ମାସ ଷ୍ଟାର୍ଟ। ତ ସାର୍ ମୋ ପାଇଁ କ'ଣ ସବୁ ପଠେଇଛନ୍ତି, ସେଥିପାଇଁ ମନା କଲେ କହିଲେ ଆଜି ରୋଷେଇ କରିବୁନୁ। ବାପାରିଙ୍କ ପାଇଁ ତ କ'ଣ, ମମି ବି ମାସ ଯାକ ଆଇଁଷ ଖାଇବିନି, ତ କ'ଣ ବିରିୟାନୀ ଆଣୁଛନ୍ତି ଆଉ ଏଇନା ପଠେଇ ଦେଇଛନ୍ତି ସବୁ ମୋ ପାଇଁ କ'ଣ। ଚାଲ ଦେଖିବା କ'ଣ କ'ଣ ସବୁ ପଠେଇଛନ୍ତି, ଦେଖିପାରିବେ ଇଏ ହେଉଛି ସବୁ ତ ସାଧା ମୋ ପାଇଁ, କାହିଁକିନା ଆଇଁଷ ନୁହଁ ଇଏ ସବୁ ଭେଜ୍। ଇଏ ହେଉଛି ସାଣ୍ଡୱିଚ୍, ଆଉ ଏଇଟା ତ ହେଉଛି ମୋ ଫେଭରେଟ୍ ଗୁପଚୁପ, ଆଉ ଏଇଟା ହେଉଛି ତରକାରୀ ଆଉ ପାଣି, ଏଇଟା ହେଉଛି ପିଜ୍ଜା, ମାନେ ଯାହା ମୋତେ ପସନ୍ଦ ତ ସାର୍ ସବୁ ପଠେଇଛନ୍ତି ଆଉ ଖାଇବା ପାଇଁ। ଇଏ ମ୍ୟାଡ଼ାମ୍ ଆମର ଗୁପଚୁପ୍ ପୁରା ଫୁଲ୍ ଆଣିଥିଲେ ସାର୍, ଦୁଇ ଭଉଣୀ ଯାକ ମିଶିକି ଖାଲି ଚୋଇଛି, ତ ପାଣି ଆଉ ଆଳୁ ଖାଉନାହାନ୍ତି, ଖାଲି ଚୋବେଇ ଲାଗିଛନ୍ତି। କ'ଣ ଖାଉଛୁ, ପପଲ? ସେଇଟା ମା ହେଲେ ଭିଡ଼ନ୍ତିନି, ଏଇଟା ସାଣ୍ଡୱିଚ୍ ଖାଇବୁ। ଓ ତ କେମିତି କରନା, ହଁ ଲଙ୍କା, ହଉ ହଉ ଚାଲ ଗିନା ଆଣିକି ଆମେ ଦେଉଛି, ଯା ଯା ଗିନା ଆଣିକି ଆମେ ଦେବି, ଯା ଗିନା ଆଣିକି ଆସ ମା ପାରିବେ। ସାନ ସାର୍ ତ ନାହାନ୍ତି, ରିଙ୍କି ବି ନାହିଁ, ଆଉ ସାର୍ ତ ଦୋକାନରେ, ତ ଆଉ କିଏ ଦେବେ? ମମି କହିଲେ ଚାଲ ମୁଁ ଦେବି, ତୁ ଖାଇଦେବୁ, କାଳେ ଆସିକି ହେଲାଣି 10:15, ଆଉ 12 ହେଇଗଲେ ତ ଖାଇବୁନୁ, ଚାମ ଦେଇଦେବି ଖାଇଦେବୁ। ସବୁ ତ ଆଣିଛନ୍ତି, ମୁଁ ତ ସବୁ ଖାଇପାରିବିନି, ଗୋଟେ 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 ଖାଇଦେବି। ଆଉ ବାକି ମମି ବି ଆକୁ ଭଲ ପାଆନ୍ତିନି, ପିଜ୍ଜା ଭଲ ପାଆନ୍ତିନି, ସାଣ୍ଡୱିଚ୍ ବି ସିଏ ସାଣ୍ଡୱିଚ୍ ଟିକେ ଖାଆନ୍ତି କିନ୍ତୁ ପିଜ୍ଜା ଭଲ ପାଆନ୍ତିନି, କିନ୍ତୁ ଗୁପଚୁପ୍ ଖାଇବା ଦୁଇ ଚାରିଟା। ଆଉ ନାଇଁ ମୁଁ ସବୁ ଖାଇବି, ନାଇଁ ନାଇଁ ତମେ ଦୁଇ ଚାରିଟା ଖାଇଦେବି, ନାଇଁ ଖାଇଦେବି, ଆମେ ତ ଚାହିଁଲେ ଖାଇବୁନି ମାସ ଯାକ, ହଉ ମାସ ଖାଇବୁ, ଗୋଟେ କାଧର ଖାଇଦେ। ମମି ବି ଦେଇ ସାରିଲେଣି, ଇଏ ଗୋଟେ ଜିନିଷ ଗୋଟେ ମାସ ପରେ ଏଇନା ବନ୍ଦ ରହିବ, ଚାଲ ଆଜି ଖାଇଦେବା। ପିଆଜ ଗୋଟେ କାଟିଦେଲେ ଭଲ ହେଇଥାନ୍ତେ, ଦେଖିପାରେ। ବାପା ତ ବୋଟି ଭଲ ପାଆନ୍ତି, ସେଥିପାଇଁ ବାପାଙ୍କ ପାଇଁ ବୋଟି ଆଣିକି ଆସିଛନ୍ତି, ତ ବିରିୟାନୀ ଆଣିକି ଆସିବେ ନା, ଆଉ ଗରମ ଗରମ ବୋଟି ଆଣିକି ଆସିଛନ୍ତି, ବାପାଙ୍କୁ ଦେଲେ ବାପା ଖାଲି ଖାଉଛନ୍ତି, ତ ବାପା ଟିକେ ଭଲ ପାଆନ୍ତି। ସାର୍ ଆଉ କ'ଣ ବି ଆଣିଛନ୍ତି, ଆଉ କ'ଣ ଦେଖୁନା, ହାତ ମାନ ହାତ ମାନ ଲୋ ଏଟା କ'ଣ ଶୁଭ
କେଉଁ ସୁପଟା ମଟନ ସୁପ୍ ମଟନ ସୁପ୍ ତ ଢଳିବ ମା ତମେ ଏଇପଟକୁ ଥୋଇଲନି ଓହୋ ଜରି ଫରେ ଲାଗ ନା ମାନେ ମୁଁ ଧୁଆ ଧୋଇ କରିଥିଲେ ସବୁ ଏଇପଟୁ ରଖ ଏପଟୁ କ'ଣ ଦେଇଛି ଏଇ ଆଡ଼କୁ ଏଇଟା ଫେରିଦେଲି ଆଡ଼କୁ ବାପାଙ୍କ ପାଇଁ ମମି ପାଇଁ ଗରମ ଗରମ ମଟନ ସୁପ୍ ସାର ଏଥିଲାଗି ଆଣିକି ସାଙ୍ଗେ ସାଙ୍ଗେ ଆଇଲେ ହେରି ଆଣିକି ଦେଇଦେଇକି ପୁଣି ଆହୁରି ନା ବିରିୟାନୀ ଆଣିବେ କାରଣ ଆଜି ଦିନଟି ମମି ଆଇଁଷ ଖାଇବେ ଆଉ ମୁଁ ପିଆଜ ରସୁଣ ଆଉ ଇଏ ପରଠା ମାଛ ପୁରା ସବୁ ବନ୍ଦ ବାପା ଖାଇବେ ସାର୍ ବି ଖାଇବେ କିନ୍ତୁ ମିଟୁ ବି ଖାଇବେ କିନ୍ତୁ ଆମେ ଖାଇବୁନୁ ଏ ଝିଅ କ'ଣ ମଟନ ସୁପ୍ ତୁମେ କ'ଣ ଏଇଟା ହେଉଛି ବାପାଙ୍କର ମଟନ ସୁପ୍ ବୁଟି ଆଉ ମମି ଖାଲି ମଟନ ସୁପ୍ ମମି ବୁଟି ଭଲ ଖାଆନ୍ତିନି ଖାଇବେ ଦେଖିପାରିବେ ଏଇଟା ହେଉଛି ପିଲାଙ୍କର ଭେଜ୍ ଫ୍ରାଏ ରାଇସ୍ ସିଲ୍ ମରା ହେଇଛି ଆଉ ଇଏ ହେଉଛି ମମିଙ୍କର ଚିକେନ୍ ବିରିୟାନୀ ଚିକେନ୍ ବିରିୟାନୀ ମମିଙ୍କ ପାଇଁ ଆଉ ସାର୍ ବି ହେଇଛି ବାପାଟା କିଛି ଖାଇବେନି ସେ ସୁପ୍ ପିଇଦେଲେ ଆଉ ଇଏ ଖାଇଲେ ସେ ମନା କରୁଛନ୍ତି ଆଉ ଖାଲି ସାର୍ ଆଉ ମମି ଖାଇ ଟାଇମ୍ ହେଇଗଲାଣି ତ ମମି ଖାଇଦେବେ ସାର୍ ଆସିଲେ ସିଏ ତାଙ୍କର ଖାଇବେ ଆଉ ପିଲାଙ୍କ ପାଇଁ ତ ପ୍ରାୟ ରାଇସ୍ ଆସିଛି ପିଲା ଏଇନା ଖାଇବେ ଆଉ ହାଏ ଗାଇଜ୍ ଆପଣଙ୍କ ସମସ୍ତେ ଭଲ ସମସ୍ତେ ସ୍ୱାଗତ ମୁଁ ତ ବହୁତ ଭଲରେ ଅଛି ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି ଚାଲ ସବୁ ତ ଭଲ ଅଛି ଲାଷ୍ଟ ଦିନ ଯାହାକି ମାନେ ମାସ ଯାକ ଆମେ ଆଇଁଷ ଖାଇବୁନି ପିଆଜ ରସୁଣ ଖାଇବୁନି ତ ସାର୍ ସେଇଥିପାଇଁ କହିଲେ ସବୁ ଜିନିଷ ଆଣିବା ହାରି ଆଉ ସବୁ ଜିନିଷ ଯାହା ମାନେ ମୋତେ ପସନ୍ଦ ଆଉ ମମିକି ପସନ୍ଦ ଆଣିକି ଦେଲେ ତ ଚାଲ ଆଉ ବାରି ଛୁଇଁ ବି କରାହେଇଛି ବାରି ଛୁଇଁ ଭଜା ହେଇଛି ଟେଷ୍ଟ ତ ବହୁତ ବଢ଼ିଆ ଅଛି ସମସ୍ତେ ଖାଇଲେ ଆଉ ବହୁତ ମିଠା ଛୁଇଁ ତ ଖାଇବି ସରିଲେଣି ଖିଆପିଆ ସବୁ ତ ସରିଲାଣି କାମ ବି ସରିଲାଣି ବାସ୍ ଆଉ କ'ଣ କହିବି ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ରହୁଛି ଜୟ ଜଗନ୍ନାଥ ବାଏ ବାଏ